हेलो फ्रेंड्स, जय जगन्नाथ। ଯେଉଁଠାରେ ମିଳେ ନାହିଁ ଆଦର ସମ୍ମାନ ନୁହନ୍ତି, ଯେଉଁଠି ଲୋକେ ବନ୍ଧୁଭାବପନ୍ନ, ବିଦ୍ୟା ଓ ଜୀବିକା ଅର୍ଜନ ଯେଉଁଠି ଦୁଃସ୍ୱପ୍ନ, ସେ ସ୍ଥାନକୁ ପାରୁପଣା କରିବ ବର୍ଜନ। ଯେଉଁଠାରେ ସମ୍ମାନ ମିଳେ ନାହିଁ, ଜୀବିକା ଅର୍ଜନ ସୁବିଧା ଯେଉଁଠାରେ ନାହିଁ, ଯେଉଁଠାରେ ବିଦ୍ୟା ଓ ବୈଷୟିକ ଜ୍ଞାନ ଆଦି ଶିକ୍ଷା କରିବାର ସୁବିଧା ନାହିଁ, ଲୋକେ ଯେଉଁଠାରେ ବନ୍ଧୁଭାବପନ୍ନ ନୁହନ୍ତି, ସେ ସ୍ଥାନ ବର୍ଜନ କରିବା ଉଚିତ। ଯେଉଁଠାରେ ନଥାନ୍ତି ଧନବାନ ବ୍ୟକ୍ତି, ଦେବଜ୍ଞ ବ୍ରାହ୍ମଣ ଯେଉଁ ସ୍ଥାନରେ ନାହାନ୍ତି, ନଦୀ ବିନା ଯେଉଁଠାରେ ଜଳ ଅବ୍ୟବସ୍ଥା, ବୈଦ୍ୟ ଅଭାବେ ଯେଉଁଠି ନ ମିଳେ ଚିକିତ୍ସା, ଯେଉଁଠି ଅରାଜକତା ରାଜବିହୁନେ ବାସ ନ କରିବ କ୍ଷଣ ମାତ୍ର ସେହି ସ୍ଥାନେ। ଧନବାନ ବ୍ୟକ୍ତି, ରାଜା, ଦେବଜ୍ଞ, ନୈଷ୍ଠିକ, ବ୍ରାହ୍ମଣ, ଜଳର ବ୍ୟବସ୍ଥା ଓ ଚିକିତ୍ସକ, ଏହି 5 ବ୍ୟବସ୍ଥା ଯେଉଁଠାରେ ନଥାଏ, ସେଠାରେ ଦିନକ ପାଇଁ ମଧ୍ୟ ବାସ କରିବା ଉଚିତ ନୁହେଁ। ଜୀବିକା ଅର୍ଜନ ପାଇଁ ନଥିଲେ ସାଧନ, ଦୁଷ୍ଟ ପ୍ରତି ଚାହିଁ ନାହିଁ ଦଣ୍ଡର ବିଧାନ। ଲୋକଲଜ୍ଜା ପାଇଁ ଭୟ ଯେଉଁଠାରେ ନାହିଁ, ସ୍ୱାର୍ଥପର ହୋଇ ଲୋକେ ଦାନ ନ ଦିଅଇ, ଯେଉଁ ସ୍ଥାନେ ନ ମିଳାଇ କୌଣସି ସହାୟ, ଏହି 5 କାରଣେ ସେହି ସ୍ଥାନ ବର୍ଜନୀୟ। ଯେଉଁଠାରେ ଜୀବିକା ଅର୍ଜନର ସୁବିଧା ନାହିଁ, ଧନ ଓ ଜୀବନ ରକ୍ଷା କରିବାର ବ୍ୟବସ୍ଥା ନାହିଁ, ଯେଉଁଠାରେ ଲୋକେ ଉଦାର ନୁହନ୍ତି, ଯେଉଁଠାରେ ଲୋକ ନିର୍ଲଜ୍ଜ ଭାବେ କୁକର୍ମ କରନ୍ତି ଏବଂ ଅଧିକାଂଶ ଲୋକ ଯେଉଁଠାରେ ସ୍ୱାର୍ଥପର, ଏହି 5 ଗୋଟି କାରଣରୁ ସେଠାରେ ବାସ କରିବା ଉପଯୁକ୍ତ ନୁହେଁ।